ଆସୁଛି ନିର୍ବାଚନ କମ୍ପୁଛି ମଇଦାନ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରାର୍ଥୀ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦିଲୀପ ତିର୍କି ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜ ନିର୍ବାଚନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ଲାଠିକଟା ବ୍ଲକ ଅଞ୍ଚଳରେ ବୁଲି ଭୋଟ ପାଇଁ କରିଛନ୍ତି ଅପିଲ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ସହ ଘରକୁ ଘର ବୁଲି ଲୋକଙ୍କୁ ଭେଟିଛନ୍ତି ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ପାଇଁ ଲୋକେ ଉପକୃତ ହୋଇଥିବାରୁ ଉଭୟ ପ୍ରାର୍ଥୀଙ୍କୁ ମିଳିଛି ବିପୁଳ ଜନସମର୍ଥନ ଏଠି ଲୋକଙ୍କ ସହିତ ମିଶୁଛୁ ଲୋକମାନେ ଖୁସି ଅଛନ୍ତି ବିଜେଡି ସରକାର ପ୍ରତି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି ଭାରି ଖୁସି ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଦେଖିବାକୁ ଚାହୁଁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯେଉଁ ମହିଳାମାନଙ୍କୁ 10 ଲକ୍ଷ ଦେଉଛନ୍ତି ସବୁଠୁ ବଡ଼ ଦୁଃଖ ଦୂର କରିଛନ୍ତି ତା ସହିତ ମୁଁ କହିବି ବର୍ତ୍ତମାନ ଇଲେକ୍ଟ୍ରିସିଟି ଜୁଲାଇ ମାସରେ ଫ୍ରି କରିବାକୁ ଚାହୁଁଛନ୍ତି ତା ଦେହରେ ବି ସେମାନେ ଭାରି ଖୁସି ଅଛନ୍ତି ଏତିକି ନୁହଁ ବର୍ତ୍ତମାନ ମିଶନ ଶକ୍ତି ତାଙ୍କ SHG ମାଆ ଭଳି ଅଛନ୍ତି ତାଙ୍କୁ ଯେଉଁ ପେନ୍ସନ୍ର ଯୋଜନା ରଖିଛନ୍ତି ତାଦେହରେ ବି ଭାରି ଖୁସି ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଗରୁ ସବୁ ଯୋଜନା ଆଉ ଅଲଗା ମୂଳକ କାର୍ଯ୍ୟରେ ସମସ୍ତେ ଖୁସି ଅଛନ୍ତି ଲାଭବାନ ହୋଇଛନ୍ତି ସେଥିପାଇଁ ସେମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ବାଛିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଆମକୁ ବହୁତ ଜନସମର୍ଥନ ରହିଛି ଆଉ ଆମର ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲୀପ ତିର୍କି ମଧ୍ୟ ଆସିଛନ୍ତି ଆମ ସାଙ୍ଗରେ ପ୍ରଚାର କରିବା ପାଇଁ ତ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆମକୁ ବହୁତ ସପୋର୍ଟ କରୁଛନ୍ତି ଆମେ ସେଥିପାଇଁ ଖୁସି ଅଛୁ ଉତ୍ସାହିତ ଅଛୁ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ କୋଏଲନଗର ଅଞ୍ଚଳରେ ସାଇକେଲ ରାଲି କରି ଲୋକଙ୍କୁ ଭୋଟ ପାଇଁ ଅପିଲ କରିଛନ୍ତି ରାଲିରେ ବହୁ ସଂଖ୍ୟାରେ ଯୁବକ ଓ ଛାତ୍ର ସାମିଲ ହୋଇଥିଲେ ସେହିପରି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଦିଲୀପ ରାୟ ବିଭିନ୍ନ ସ୍ଥାନରେ ସଭା କରି ନିର୍ବାଚନ ପ୍ରଚାର କରିଛନ୍ତି ରାଉରକେଲା ସହରବାସୀଙ୍କ ସମସ୍ତ ମୌଳିକ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ପ୍ରଭାବିତ କରିବାକୁ ପ୍ରୟାସ କରିଛନ୍ତି ଦିଲୀପ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଯୁବକ ଏବଂ ଛାତ୍ରମାନଙ୍କୁ ସେମାନେ ଆଜି ମନସ୍ଥ କଲେ ଯେ ସାଇକେଲ ରାଲି ମାଧ୍ୟମରେ ଘର ଘର ଯାଇ ପ୍ରଚାର କରିବେ ନବୀନ ପଟ୍ଟନାୟକ ବାର୍ତ୍ତା ତାଙ୍କ ସାଙ୍ଗରେ ମୁଁ ଆଜି ସାଙ୍ଗ ହୋଇପାରିଛି ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଅନନ୍ୟ ପ୍ରତିଭା ଯେତେ କହିଲେ କମ୍ ହୋଇଯିବ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପାଇଁ ସମର୍ଥନ ରହିଛି ଓନ୍ଲି ବିକଜ୍ ଅଫ୍ ନବୀନ ପଟ୍ଟନାୟକ ମୋତେ ଚାଲିଛି ଯେ ନିର୍ବାଚନରେ ଡୋର୍ ଟୁ ଡୋର୍ ବି କରୁଛୁ ସବୁ ଅର୍ଗାନାଇଜେସନ୍କୁ ଟଚ୍ କରୁଛୁ ମୁଁ ତ ସେଇ ଆରମ୍ଭରୁ ଯେଉଁଟା ମୁଁ କହିଛି ଯେ ବେସିକ୍ ଫ୍ୟାସିଲିଟିଜ୍ ଯେଉଁଗୁଡ଼ା ପିଇବା ପାଣି ନାଳି ଗଳି ଏଇଟା ହିଁ ମୁଁ ଦେଖିବି ସରକାର ହେଲା ପରେ ବଡ଼ ବଡ଼ କଥା ମୁଁ ଯାହା ଆମ ଡିସିସନ୍ ଅଛି ସେଇଟା ଭଲ ଜଣାପଡ଼ୁଛି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଲୋକସଭା ଏବଂ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖ ଭୋଟ୍ ଗ୍ରହଣ ଅନୁଷ୍ଠିତ ହେବ ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ ନନ୍ଦିଘୋଷ।